ପ୍ରଥମ ପ୍ରଶ୍ନ ଫକୀର ମୋହନଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାସପୁର ଗ୍ରାମରେ ଅଠରଶହ ତେୟାଳିଶ ଜାନୁଆରୀ ସତର ତାରିଖରେ ତୃତୀୟ ପ୍ରଶ୍ନ ଅବସର ବାସରେ କାହାର ରଚନା ଏହାର ଉତ୍ତର ହେବ ଫକୀର ମୋହନ ସେନାପତିଙ୍କର ରଚନା ତୃତୀୟ ପ୍ରଶ୍ନ ବୌଦ୍ଧାବତାର କାବ୍ୟଟି କିଏ ଲେଖିଥିଲେ ଏହାର ସଠିକ ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି ଚତୁର୍ଥ ପ୍ରଶ୍ନ ଫକୀର ମୋହନଙ୍କ ଲିଖିତ ଆତ୍ମଜୀବନୀର ନାମ କ'ଣ ଏହାର ସଠିକ ଉତ୍ତର ହେବ ଆତ୍ମଚରିତ ପଞ୍ଚମ ପ୍ରଶ୍ନ ଫକୀର ମୋହନଙ୍କ ଦ୍ୱାରା ଲିଖିତ କ୍ଷୁଦ୍ର ଗଳ୍ପ ସଂକଳନର ନାମ କ'ଣ ଏହାର ସଠିକ୍ ଉତ୍ତର ହେଉଛି ଗଳ୍ପ ସ୍ୱଳ୍ପ ପ୍ରଥମ ଏବଂ ଦ୍ୱିତୀୟ ଭାଗ ଷଷ୍ଠ ପ୍ରଶ୍ନ ସରିଆ ଓ ଭଗିଆ ଚରିତ୍ର କେଉଁ ଉପନ୍ୟାସର ଅଟେ ଏହାର ସଠିକ୍ ଉତ୍ତର ହେଉଛି ଛଅ ମାଣ ଆଠ ଗୁଣ୍ଠ ସପ୍ତମ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଛଅ ମାଣ ଆଠଗୁଣ୍ଠର କେତୋଟି ଇଂରାଜୀ ଅନୁବାଦ ସଂସ୍କରଣ ପ୍ରକାଶିତ ହୋଇଅଛି ଏହାର ସଠିକ୍ ଉତ୍ତର ହେଉଛି ଚାରିଟି ସଂସ୍କରଣ ଅଷ୍ଟମ ପ୍ରଶ୍ନ ଛଅ ମାଣ ଆଠଗୁଣ୍ଠର ପ୍ରଥମ ଇଂରାଜୀ ଅନୁବାଦ କିଏ କରିଥିଲେ ଏହାର ସଠିକ୍ ଉତ୍ତର ହେବ ସିଭିଏନ୍ ଦାସ ନବମ ପ୍ରଶ୍ନ ଏହା କେବେ ପ୍ରକାଶିତ ହୋଇଥିଲା ଅର୍ଥାତ୍ ସେ ଅନୁବାଦଟି କେବେ ପ୍ରକାଶିତ ହୋଇଥିଲା ଏହାର ସଠିକ୍ ଉତ୍ତର ହେଉଛି ଉଣେଇଶହ ସଡ଼ଷଠି ମସିହାରେ ଯାହାର ନାଁ ଦିଆଯାଇଥିଲା ସବ୍ଡଲ୍ ଅଣ୍ଡର ଦ କ୍ଲୋଭେନ୍ ହୋଫ୍ ପରବର୍ତ୍ତୀ ପ୍ରଶ୍ନ ଏନ୍ ମିଶ୍ରଙ୍କ ଦ୍ୱାରା ଅନୁଦିତ ଏ ପ୍ଲଟ୍ ଅଫ୍ ଲ୍ୟାଣ୍ଡ କେବେ ପ୍ରକାଶିତ ଉତ୍ତର ହେବ ଉଣେଇଶହ ଅଣସ୍ତର ମସିହାରେ ଏଗାର ନମ୍ବର ପ୍ରଶ୍ନ ସମୟ କାଳ ଅନୁସାରେ ଫକୀର ମୋହନଙ୍କ ପ୍ରଥମ ଉପନ୍ୟାସ କେଉଁଟି ସଠିକ୍ ଉତ୍ତର ହେବ ଛଅ ମାଣ ଆଠ ଗୁଣ୍ଠ ବାର ନମ୍ବର ପ୍ରଶ୍ନ ବେଙ୍ଗଲ ପିଜେଣ୍ଟ ଲାଇଫ ଏହା କାହାର ରଚନା ଏହାର ସଠିକ୍ ଉତ୍ତର ହେବ ଲାଲ ବିହାରୀ ଦେର ନମ୍ବର ପ୍ରଶ୍ନ ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ କେବେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଏହାର ସଠିକ୍ ଉତ୍ତର ହେବ ଅଠରଶହ ଅଠେଇଶ ମସିହାରେ ପରବର୍ତ୍ତୀ ପ୍ରଶ୍ନ ଚଉଦ ନମ୍ବର ଗବେଷକ ଡକ୍ଟର ନଟବର ସାମନ୍ତରାୟ ଛଅ ମାଣ ଆଠଗୁଣ୍ଠର ସମୟ କାଳକୁ କେତେ ବୋଲି ଦର୍ଶାଇଛନ୍ତି ଏହାର ସଠିକ୍ ଉତ୍ତର ହେବ ଅଠରଶହ ଏକରୁ ଅଠରଶହ ଚାଳିଶ ମଧ୍ୟରେ ପନ୍ଦର ନମ୍ବର ପ୍ରଶ୍ନ ଲର୍ଡ଼ ମ୍ୟାକଲିଙ୍କ ଶିକ୍ଷା ପ୍ରସ୍ତାବ କେବେ ପ୍ରକାଶିତ ହୋଇଥିଲା ସଠିକ ଉତ୍ତର ହେଉଛି ଦୁଇ ଫେବୃଆରୀ ଅଠରଶହ ପଇଁତିରିଶ ମସିହାରେ ପରବର୍ତ୍ତୀ ପ୍ରଶ୍ନ ଛଅ ମାଣ ଆଠଗୁଣ୍ଠ ଉପନ୍ୟାସଟି କେଉଁ ସମସ୍ୟା ଆଧାରିତ ଏହାର ସଠିକ୍ ଉତ୍ତର ହେବ ଭୂମି ବା ଜମି କୈନ୍ଦ୍ରିକ ସମସ୍ୟା ସତର ନମ୍ବର ପ୍ରଶ୍ନ ଚିରସ୍ଥାୟୀ ବନ୍ଦୋବସ୍ତ ହେବା ପୂର୍ବରୁ ଅଠରଶହ ସଇଁତିରିଶ ମସିହା ପର୍ଯ୍ୟନ୍ତ କେତେ ଥର ଅସ୍ଥାୟୀ ବନ୍ଦୋବସ୍ତ ହୋଇଥିଲା ଏହାର ସଠିକ ଉତ୍ତର ହେଉଛି ଏଗାର ଥର ଅଠର ନମ୍ବର ପ୍ରଶ୍ନ ରାମଚନ୍ଦ୍ର ମଙ୍ଗରାଜ କିଏ ଏହାର ସଠିକ୍ ଉତ୍ତର ହେବ ପରମ୍ପରାହୀନ ନୂତନ ଜମିଦାର ଉଣେଇଶ ନମ୍ବର ପ୍ରଶ୍ନ ସାରିଆ ଭଗିଆଙ୍କ ଗାଈର ନାମ କ'ଣ ଥିଲା ଏହାର ସଠିକ୍ ଉତ୍ତର ହେଉଛି ନେତ କୋଡ଼ିଏ ନମ୍ବର ପ୍ରଶ୍ନ ବଙ୍ଗ ଦେଶେର କୃଷକ ଏଟାକୁ କିଏ ଲେଖିଛନ୍ତି ସଠିକ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏକୋଇଶ ନମ୍ବର ପ୍ରଶ୍ନ ଉପନ୍ୟାସରେ ଇଂରେଜ ଜାତିଙ୍କୁ କେଉଁ ପକ୍ଷୀ ସହ ତୁଳନା କରିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି ଏହାର ସଠିକ୍ ଉତ୍ତର ହେବ ପାଣି କୁଆ ବାଇଶ ନମ୍ବର ପ୍ରଶ୍ନ ଉପନ୍ୟାସରେ ସ୍ଥାନିତ ପୋଖରୀର ନାମ କ'ଣ ସଠିକ ଉତ୍ତର ହେଉଛି ଅସୁର ଦିଘି ତେଇଶ ନମ୍ବର ପ୍ରଶ୍ନ କେଉଁ ବେଶରେ ଚମ୍ପା ବାଘ ସିଂହ ବଂଶର ଘର ପୋଡ଼ି ଦେଇଛି ଏହାର ସଠିକ୍ ଉତ୍ତର ହେବ ଟାଙ୍ଗି ମାଉସୀ ଚବିଶ ନମ୍ବର ପ୍ରଶ୍ନ ସେକ୍ସପିୟରଙ୍କର କେଉଁ ଚରିତ୍ର ଠାରୁ ଚମ୍ପା ଅଧିକ ଧୃତ ବୋଲି କୁହାଯାଇଛି ଏହାର ସଠିକ୍ ଉତ୍ତର ହେବ ଲେଡ଼ି ମ୍ୟାକବେଥ ପଚିଶ ନମ୍ବର ପ୍ରଶ୍ନ ମଙ୍ଗରାଜ କାହାକୁ ପ୍ରତାରିତ କରି ଜମିଦାରୀ ପାଇଥିଲେ ଏହାର ସଠିକ୍ ଉତ୍ତର ହେବ ସେଖ୍ ଦିଲ୍ଦାର ମିଆଁ আজিপাই এতিকি যদি এই আলোচনা সমস্ত ভাল লাগু ত' অধিক অধিক সেয়াৰ কৰোঁ যে সবসক্ৰাইব কৰি নাহি সবসক্ৰাইব কৰোঁ খুব শীঘ্ৰ আমাৰ হাজাৰে ছবসক্ৰাইবৰ হৈগলে লাইভ ক্লাছ আৰম্ভ কৰা